ଘରୁ ଡାକିନେଇ ବ୍ଲକ କର୍ମଚାରୀଙ୍କୁ ହାଣିଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ରାଜନଗର ବ୍ଲକର ଓଡ଼ିଶା ଜୀବିକା ମିଶନ ସଂଯୋଜକ ରଶ୍ମିରଞ୍ଜନ ଦାସ ଘରେ ଶୋଇଥିବା ସମୟରେ କିଛି ଯୁବକ ତାଙ୍କର କବାଟ ବାଡ଼େଇଥିଲେ। ତାଙ୍କୁ ବିଡିଓ ଡାକୁଛନ୍ତି ବୋଲି କହିଥିଲେ। ତାଙ୍କ ମନରେ ସନ୍ଦେହ ହେବାରୁ ସେ ଯାଇନଥିଲେ, ଫଳରେ ତାଙ୍କ ଘର ବାହାରେ ଖଣ୍ଡା ଭୁଜାଲି ଭଳି ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ ପାଟି ଶୁଣି ଲୋକମାନେ ଆସିବା ପରେ ଘଟଣାସ୍ଥଳରେ ରଶ୍ମିରଞ୍ଜନଙ୍କୁ ଛାଡ଼ି ଖସି ପଳାଇଥିଲେ ଦୁର୍ବୃତ୍ତ। ବର୍ତ୍ତମାନ ରଶ୍ମିରଞ୍ଜନ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏନେଇ ରଶ୍ମିରଞ୍ଜନଙ୍କ ସ୍ତ୍ରୀ ରାଜନଗର ଥାନାରେ ଅଭିଯୋଗ କରିବା ପରେ ପୁଲିସ ଛାନଭିନ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ତାପସ ପରିଡ଼ା ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ିଛନ୍ତି। ତାପସ କ'ଣ ରହିଛି ଅଧିକ ଅପଡେଟ? ନିଶ୍ଚିତ ଭାବରେ ସୃଷ୍ଟିକା, ଦେଖନ୍ତୁ ରାଜନଗର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇକି ସମଗ୍ର ରାଜନଗର ଅଞ୍ଚଳ ଏକ ଚାଞ୍ଚଲ୍ୟ ଖେଳିଯାଇଛି ଯେ ରାଜନଗର ଭଳି ଏକ ଗ୍ରାମାଞ୍ଚଳରେ ଘରୁ ଡାକି ନେଇକି ମରଣାନ୍ତକ ଭାବେ ଆକ୍ରମଣ କରିବା ଏ ଘଟଣାଟି ହେଉଛି ପ୍ରଥମ। ଏଠାରେ ପ୍ରଥମେ କହିବା ଯେ ଯେତେବେଳେ ଲକଡାଉନ ଚାଲୁଛି, ଯେତେବେଳେ ସମସ୍ତଙ୍କର କାମଧନ୍ଦା ବନ୍ଦ ହେଇଛି, ସେତେବେଳେ ସମସ୍ତେ ଘରେ ରହୁଛନ୍ତି, ନିଜର ଜୀବନ ଜୀବିକା କେମିତି କ'ଣ ବଞ୍ଚେଇବେ ସେ ଦିଗରେ ଯେତେବେଳେ ସମସ୍ତେ ଚେଷ୍ଟା କରୁଛନ୍ତି, ସେତେବେଳେ ଅପରାଧୀମାନେ ସକ୍ରିୟ ହେଉଛନ୍ତି। ଯେତେବେଳେ ରାତିରେ ପୋଲିସ ପଇଁତରା ମାରିବା କଥା, ପୋଲିସ ଜଗିବା କଥା, ସେତେବେଳେ ପୋଲିସ ପ୍ରଶାସନ ନିଷ୍କ୍ରିୟ ରହୁଛି, କିନ୍ତୁ ଅପରାଧୀମାନେ ସକ୍ରିୟ ହେଉଛନ୍ତି, ଯାହାଫଳରେ ଘରୁ ଡାକି ନେଇକି ଜଣେ ସରକାରୀ କର୍ମଚାରୀଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରୁଛନ୍ତି। ଯଦି ଆମେ ଘଟଣାକୁ ପୁରା ଆଲୋଚନା କରିବା ଯେ ରାଜନଗର ବ୍ଲକର ରଶ୍ମିରଞ୍ଜନ ଦାସ ଅଛନ୍ତି, ସେ ଓଡ଼ିଶା ଜୀବିକା ମିଶନ ସଂଘର ସଂଯୋଜକ ଅଛନ୍ତି, ସିଏ ଯାହା ଅଭିଯୋଗ କରିଛନ୍ତି, ତାଙ୍କ ସ୍ତ୍ରୀ ଯାହା ଲିଖିତ ଅଭିଯୋଗ କରିଛନ୍ତି, ତାଙ୍କ ଲିଖିତ ଅଭିଯୋଗ ଆଧାରରେ ଯଦି ଆମେ ଦେଖିବା ଘଟଣାଟିକୁ, ଗତ କିଛି ଦିନ ତଳେ ବନ୍ଧପଡ଼ା ଗାଁର ମନୋରମା ରାଉତ ନାମକ ଜଣେ ଏମ୍ବିକେ, ଯିଏକି ବ୍ଲକ ପଇସା ହଡପ ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଥିଲା ଚାକିରିରୁ, ସିଏ କିଛି ଦିନ ତଳେ ଏଇ ଯୋଉ ରଶ୍ମିରଞ୍ଜନ ଅଛନ୍ତି ତାଙ୍କୁ ଫୋନ ଯୋଗେ ଧମକ ଦେଇଥିଲେ ଯେ ମୁଁ ତତେ ଦେଖିନେବି, ଏଇଭଳି ଭାବରେ ଧମକ ଦେଇଥିଲେ। କିନ୍ତୁ ସେତେବେଳେ ରଶ୍ମିରଞ୍ଜନ ଏଇ ଘଟଣାଟିକୁ ହାଲକା ଭାବରେ ନେଇଥିଲେ, କିନ୍ତୁ ସେଇ ଘଟଣାର କିଛି ଦିନ ଘଟିବା ପରେ ଆଜି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସିଏ ତାଙ୍କ ନାଁରେ ସମ୍ପୂର୍ଣ୍ଣ ଭାବରେ ଲିଖିତ ଅଭିଯୋଗ କରିଛନ୍ତି ଯେ ସେଇ ଯେ ଏମ୍ବିକର ଥିଲେ ସେ ତାଙ୍କର ଯୋଉ ନିଲମ୍ବିତ ହେଇଛନ୍ତି, ସେ ରାଗ ରଖିକି ମତେ ମରଣାନ୍ତକ ଭାବେ ଆକ୍ରମଣ କରିଛନ୍ତି ବୋଲି ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଏ ନେଇକି ରାଜନଗର ଥାନାରେ ଅଭିଯୋଗ ହେବା ପରେ ରାଜନଗର ପୋଲିସ ସେଇ ଦୁଇ ଜଣଙ୍କୁ, ତାଙ୍କୁ ଏବଂ ତାଙ୍କ ସ୍ୱାମୀକୁ ଗିରଫ କରିଛି। ବର୍ତ୍ତମାନ ସମୟରେ ଅଟକ ରଖିକି ପଚରାଉଚରା ଜାରି ରଖିଛି। ଅନ୍ୟପଟେ ଯଦି ଆମେ ଦେଖିବା ଏଇ ଯୋଉ ଘଟଣାଟି ଘଟିଛି, ଏହା ଏକ ଛୋଟ ଘଟଣାଟି ନୁହେଁ। ଗତ ମାସେ ଭିତରେ ରାଜନଗର ଅଞ୍ଚଳରେ ପାଖାପାଖି ତିନୋଟି ମର୍ଡର ହେଇସାରିଲାଣି, ଦୁଇ ଦୁଇଟି ମରଣାନ୍ତକ ଆକ୍ରମଣ ଏଇଭଳି ଘଟଣା ସାମ୍ନାକୁ ଆସିଲାଣି, ଏବଂ ଚୋରି ରାହାଜାନୀ ଭଳି ଘଟଣା ସବୁଦିନ ସାମ୍ନାକୁ ଆସୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ମାସକ ଭିତରେ ଏତେ ଗୁଡ଼ିଏ ଘଟଣା ସାମ୍ନାକୁ ଆସୁଛି, ଏଭଳି ଘଟଣା ସବୁ ଦେଖିବାକୁ ମିଳୁଛି, ପୋଲିସ ପ୍ରଶାସନ କ'ଣ କରୁଛି? ପୋଲିସର ପୋଲିସ ଯୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା, ପୋଲିସ ଯୋଉଭଳି ଭାବରେ ପଇଁତରା ମାରିବା କଥା, ସେ ଦିଗରେ ପୋଲିସ ଏକ ପ୍ରକାର ବିଫଳ ହୋଇଛି ବୋଲି ରାଜନଗର ଅଞ୍ଚଳର ବୁଦ୍ଧିଜୀବୀମାନେ ତାଙ୍କର ମତ ରଖୁଛନ୍ତି। ରାଜନଗର ହେଉଛି ଏକ ଶାନ୍ତ ଏରିଆ, ଯୋଉଠି ଗ୍ରାମାଞ୍ଚଳ ଏରିଆ, କୃଷି ଏରିଆ, ଯୋଉଠି ଲୋକମାନେ କେବଳ ଚାଷ କରିକି ନିଜର ଜୀବିକା ନିର୍ବାହ କରିଥାନ୍ତି, ସେଭଳି ଜାଗାରେ ଏଭଳି ଭାବରେ ଏକ ମରଣାନ୍ତକ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଭୟାନକ ଘଟଣା ଘଟୁଛି ଯେ ଘରୁ ଡାକି ନେଇକି ଜଣେ ସରକାରୀ କର୍ମଚାରୀଙ୍କୁ ରାତି ଅଧରେ ତାଙ୍କ ବାପାଙ୍କ ସାମ୍ନାରେ ଘର ଭିତରେ ପଶିକି ତାଙ୍କୁ ଆକ୍ରମଣ କରାଯାଉଛି, ଖଣ୍ଡା ଭୁଜାଲି ଧାରୁଆ ଅସ୍ତ୍ରରେ ହଣା ଯାଉଛି, ସେତେବେଳେ ପୋଲିସ କ'ଣ କରୁଛି? ରାତ୍ରିରେ ପୋଲିସ କାହିଁକି ପଇଁତରା ମାରୁନି? ଯେତେବେଳେ ଯୋଉ ରଶ୍ମିରଞ୍ଜନ କଥା ଆମେ କହୁଛୁ, ରଶ୍ମିରଞ୍ଜନଙ୍କ ଘର ଥାନାଠୁ ମାତ୍ର 500 ମିଟର ଦୂରରେ, ବଜାର ଉପରେ ମଧ୍ୟ ଘର ରହିଛି, ଯଦି ପୋଲିସ ପ୍ରଶାସନ ସଜାଗ ଥାନ୍ତା ତାହେଲେ ଏଭଳି ଘଟଣା ଘଟିନଥାନ୍ତା ବୋଲି ସାଧାରଣ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ସୃଷ୍ଟିକା ନିହାତି ଭାବରେ ତାପସ, ଏଭଳି ଘଟଣା ବାରମ୍ବାର ଘଟିବା ଆଇନ ସୁରକ୍ଷା ଦୃଷ୍ଟି ଉପରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆଣୁଛି। ଆଶା କରାଯାଇପାରେ ଯେ ପୋଲିସ ଏ ଦିଗରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବ। ଧନ୍ୟବାଦ ଆଲୋଚନା ପାଇଁ।